আমরা পুরে ঘরে কিনে লজে লজে পাঁচশো নিতে লজে जो 2000 3000 বড় যা পুরি পুরি ঘর কিনা কিনবে রে নি পুরে ঘর ইটাকে বলতে এটা বন্ধ ঘর কিনে রে কিনিবে ঘরতে কিনিবা পুরি রে তো চাকরি করুন তো ମୁଁ ଚାକିରି କରି ଭାଇ ଚାକିରି କର କି ଶୋଇରେ ତୁ ତ ପଢିକି ଚାକିରି ହଁ ତୁ ନ ପଢି ଚାକିରି କରୁ ଆଉ ସିଏ ଶୋଇକି ଚାକିରି କର ମୁଁ ପଢି ଚାକିରି କরি ତାପରେ ଘର କିଣି ଆମର ଓକେ ଦିହଟା ତ 4000 ସେ ହାଇ କ୍ୱାଲିଟି ଅଛି ଶୋଇ ଯାଇ ସହଜ ଦବ ନା କିଏ 2000 ଦବ ମୁଁ 6000 ତୁ ଯା ଚଲ ତ ପଢୁନ 6000 ଦବ ସେ ଘରେ କିଏ ରହେ ସମସ୍ତେ କିଏ ବଟ ଘଟ ଓଡିଆ ନମ୍ବର ଇଣ୍ଡିଆର କିଏ ରହେ ସମସ୍ତେ ରହେ ନା କିଏ ବୋଲେ 5-6 ଉପରେ କେତେବେଳେ କଥା 15 ଉପରେ କଥା 15 ମରା ରହିବ ଚିତ୍ର କଲେ ସେ ପୂଜାକୁ ପୂଜା କରିବା কি চিত্র ସୁନ୍ଦର ଲିପି ନେଇନବ ଘରର ଚିତ୍ର କଦ ମାନେ ଚୂନ ଲିପି ତାପରେ ପୂଜା କରେ ଝିଅ ଚିତ୍ର କରି ଚପର ବାହାରେ ଆଣିବ କେତେ ମହଲା କେତେ ମହଲା 15 ମହଲା 15 ମହଲା କିଏ ରହେ ଭଡା ଦିଆ ନା ଖାଲି ଆମ ରହେ ଏବେ ମୋର ଗାଁ ଲୋକର ଆମେ ଯୋଉଠି ଗାଁ ଯାଉନେ ନା ତାଙ୍କେ ଏବେ ମୋର ମା ରହେ ହେଲେ ଭଡା ଦବ ଲଜ୍ করে আমরা ଲଜ୍ ଘର ତିଆରି କରିବା ଖାଲି କି ଯାବେ ଶୋଇଗଲି 6000 ଦବ ଶୋଇଗଲି ଘର ତିଆରି କରୁଛି 1000 ଟଙ୍କା ଲାଗିବ ମୁଁ 4000 ଇଏ 2000 चलाई ना पाठ पढ़ो एटा पे आगे करू के से छोड़ा भिडियो रूट को कोना कितने भय पूरी कथा को आई ते मोबाइल ला नहीं मोबाइल